ଭୟ କରୁଛନ୍ତି କାହିଁକି? ଆମେ ତ କହୁନୁ ନବୀନ ପଟ୍ଟନାୟକ ତା ଭିତରେ ବସି ଚୋରି କରି ନେଇଯାଇଛନ୍ତି। ରତ୍ନ ଭଣ୍ଡାର ଆପଣ ଖୋଲିବାକୁ ଡରୁଛନ୍ତି କାହିଁକି? ଆପଣ କାହିଁ ତାକୁ ବନ୍ଦ କରିଛନ୍ତି? ଏ ତାମିଲ ସରକାର ଆସିଲା ପରେ ଓଡ଼ିଶାରେ ଓଡ଼ିଆମାନଙ୍କର ଧାର୍ମିକ ଅଧିକାରକୁ ବର୍ତ୍ତମାନ ମାନେ ଛଡ଼େଇ ନିଆଯାଉଛି। ଚାରିଟା ଦ୍ୱାର ତିଆରି ହେଇଥିଲା କ'ଣ ପାଇଁ? ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଭଦ୍ରକରେ ଆଜି ଭକ୍ତ ଜନଜାଗରଣ ଜନସମ୍ପର୍କ ଯାତ୍ରା ଚାଲିଛି। ୟା ପୂର୍ବରୁ ଜଗନ୍ନାଥ ସେନା ପକ୍ଷରୁ ଆମେ ବିଭିନ୍ନ ଜିଲ୍ଲା ଯଥା କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ସୋନପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ ଏବଂ ବିଭିନ୍ନ ଜିଲ୍ଲା ମୟୂରଭଞ୍ଜ, ବାରିପଦା, କେଉଁଝର ଗସ୍ତ କଲା ପରେ ଆଜି ଆମେ ଅନୁଗୁଳ, ଆମେ ଆଜି ଭଦ୍ରକ ଜିଲ୍ଲାରେ ପହଞ୍ଚିଛୁ। ଏଇ ଯେଉଁ ପ୍ରକଳ୍ପ ନାଁରେ ବର୍ତ୍ତମାନ ଶୋଷଣ ଚାଲିଛି, ପ୍ରକଳ୍ପ ନାଁରେ ଲୋକଙ୍କୁ ଯେଉଁ ଭୁଆଁ ଭୁଲା ହେଉଛି, ଆମେ ଆଜି ଦେଇଛୁ କେମିତି ପ୍ରକଳ୍ପରେ ଲୋକ ମାଛ ମାଂସ ଖାଉଛନ୍ତି, ତା ଭିତରେ ଆଗାମୀ ଦିନରେ ସେଠି ବିରିୟାନୀ ଖାଇବେ, ଲଭ୍ ଷ୍ଟୋରି ଚାଲିବ। ଏଇଟା ଠିକ୍ କଥା ନୁହଁ। ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଗଣତି କରିବା ଦାବିରେ ଆମେ ସାରା ଓଡ଼ିଶାରେ ଜନଜାଗରଣ ସୃଷ୍ଟି କରୁଛୁ ଆପଣମାନଙ୍କ ମାଧ୍ୟମରେ। ଭଦ୍ରକ ସହିତ ଜଗନ୍ନାଥଙ୍କର ବହୁତ ଗମ୍ଭୀର ଗାମ୍ଭୀର୍ଯ୍ୟ ସମ୍ପର୍କ ରହିଛି। ଟିକିରା ଗୋହିରୀର ଯୁଦ୍ଧଠୁ ଆରମ୍ଭ କରି ବହୁତ କଥାରେ ଜଡ଼ିତ ବର୍ତ୍ତମାନ ଭଦ୍ରକ ଆମର ଜଗନ୍ନାଥଙ୍କ ସହିତ। ତ ଆମର ବିନମ୍ରତାର ସହିତ କହିବା କଥା, ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ଦ୍ୱାର ତିଆରି ହେଇଥିଲା କ'ଣ ପାଇଁ? ଆପଣ କାହିଁ ତାକୁ ବନ୍ଦ କରିଛନ୍ତି? ଏ ତାମିଲ ସରକାର ଆସିଲା ପରେ ଓଡ଼ିଶାରେ ଓଡ଼ିଆମାନଙ୍କର ଧାର୍ମିକ ଅଧିକାରକୁ ବର୍ତ୍ତମାନ ମାନେ ଛଡ଼େଇ ନିଆଯାଉଛି। ରତ୍ନଭଣ୍ଡାର ଆପଣ ଖୋଲିବାକୁ ଡରୁଛନ୍ତି କାହିଁକି? ଭୟ କରୁଛନ୍ତି କାହିଁକି? ଆମେ ତ କହୁନୁ ନବୀନ ପଟ୍ଟନାୟକ ତା ଭିତରେ ବସି ଚୋରି କରି ନେଇଯାଇଛନ୍ତି। ତାକୁ ଚୋରି କରିଛନ୍ତି ଏଇ ସରକାର, ଡେଟ୍ ବି କହିଦେଲୁ। ଚୋର ଧରା ହେବା ଉଚିତ ନା ନାହିଁ? ତାକୁ ଘଣ୍ଟ ଘୋଡ଼ଉଥିବା ଲୋକମାନେ ତାହେଲେ ବଡ଼ ଚୋର। ତେଣୁକରି ଆମେ ଆପଣଙ୍କୁ କହିବା କଥା, ଯେଉଁ ମନ୍ଦିରକୁ ବ୍ରହ୍ମା ପ୍ରତିଷ୍ଠା କରିଥିଲେ ସେ ମନ୍ଦିରର ଚାରିଟା ପାଇଖାନା ପ୍ରତିଷ୍ଠା ଆଜି ହେବ? କିଏ ଆପଣଙ୍କୁ ଏ ବୁଦ୍ଧି ଦେଇଛି? ଏବଂ ଆପଣଙ୍କ ଦଳୀୟ ଲୋକ ଏଥିରେ ସମ୍ପୃକ୍ତ ଥିବାରୁ ପ୍ୟାରୀ ମହାପାତ୍ରଙ୍କ ସମୟରେ ଆପଣ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ଘଣ୍ଟ ଘୋଡ଼ି କେତେ ଦିନ ରଖିବେ? କତରା ଘୋଡ଼ି ହେଇକି ଶୋଇଲେ ବି ଜମ ଛାଡ଼ିବନି। ଆମରି ପଇସା 300 କୋଟି ଖର୍ଚ୍ଚ ହେଲାଣି ତାଙ୍କୁ ଏନେ ପ୍ରଚାର ପ୍ରସାର କରିବା ପାଇଁ। ତେଣୁ ପ୍ରଚାର ପ୍ରସାରକୁ ଆପଣ 300 କୋଟି ଆମ ପଇସା କାହିଁ ଖର୍ଚ୍ଚ କରିବେ? କ'ଣ କରୁଛନ୍ତି? ଅଯୋଧ୍ୟାରେ ତ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ମନ୍ଦିର ପ୍ରତିଷ୍ଠା ହେଲା। ଏଠି ଝୋଟି ପକା ରାସ୍ତା, ଚାରିଟା ପାଇଖାନା, ଏକୁ ପ୍ରତିଷ୍ଠା କରିବା ପାଇଁ ମଠ ମନ୍ଦିର ଭାଙ୍ଗିକିରି ଆପଣ କହୁଛନ୍ତି କ'ଣ ନା ଆମେ ମନ୍ଦିର ତିଆରି କରିଦେଇଛୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.